ମୁଁ ଜୟଶ୍ରୀ। ଆଜିର କବିତା ପର୍ବରେ ସନ୍ତୋଷ କୁମାର ପଣ୍ଡାଙ୍କର ଗୋଟିଏ କବିତା ପଢ଼ିବା। ଭାଇ ଜଣେ ବରିଷ୍ଠ ସାମ୍ବାଦିକ କେବଳ ନୁହନ୍ତି, ସେ ଜଣେ ସମ୍ବେଦନଶୀଳ ମଣିଷ ଓ ଶବ୍ଦର ସାଧକ। ପ୍ରମେୟ, ନୀତିଦିନ ଓ ଓଡ଼ିଶା ଭାସ୍କର, ନ୍ୟୁଜ୍ 24x7 ପରି ବିଭିନ୍ନ ଗଣମାଧ୍ୟମରେ ନିଜର ଦକ୍ଷତାର ପରିଚୟ ଦେଇ ଆଜି ସେ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ। ଭାଇଙ୍କ ରଚିତ କ୍ଷମା କରିଦେ ବୋଉ ସେହିପରି ଏକ ହୃଦୟର କଥା, ଯେଉଁଥିରେ ଅଛି ଅନୁତାପ, ଭଲ ପାଇବା ଓ କ୍ଷମା ପ୍ରାର୍ଥନାର ଆକୁଳ ନିବେଦନ। ଆସନ୍ତୁ ସେହି ଭାବଭରା କବିତାକୁ ଶୁଣିବା। କବିତାର ଶୀର୍ଷକ କ୍ଷମା କରିଦେ ବୋଉ। କବି ସନ୍ତୋଷ କୁମାର ପଣ୍ଡା। ପାରିଲିନି ଆଜି ଯାଏଁ ଅନେକ ଚେଷ୍ଟା କରି, ରଖିପାରିନି ମୋ କଥା ଯାହା ତୋତେ ଦେଇଥିଲି, ମୋତେ କ୍ଷମା କରିଦେ ବୋଉ। ତୋ ପେନ୍ସନ୍ ଖାତା ବନ୍ଧ କରି ବ୍ୟାଙ୍କରୁ ଋଣ ଆଣିବା ଦରକାର ନଥିଲା। ଆଜି ଜାଣୁଛି ପଢ଼ିବି ଲଢ଼ିବି ବୋଲି ଏ ଗୁଲାମ ନଗରୀକୁ ସଲାମ କରିବା ମୋର ଭୁଲ ଥିଲା। ଏବେ ବୁଝୁଛି ମୋତେ କ୍ଷମା କରିଦେ ବୋଉ। ଏଠି ମୁହଁ ବିକ୍ରି ହୁଏ, ଦେହ ବି ଖୁବ୍ ଶସ୍ତାରେ ମିଳିଯାଏ। ଯୋଗ୍ୟତା ଯେଉଁଠି ରାତି ଅଧରେ ତିଆରି ହୁଏ, ସେଇଠି ଦକ୍ଷତାକୁ ଚିହ୍ନିବ ବା କିଏ? ଗୋଡ଼ ଭାଙ୍ଗି ମୁଣ୍ଡ ନୁଆଁଇ ପାରିଲିନି, ମୋତେ କ୍ଷମା କରିଦେ ବୋଉ। କେଉଁ ସାମ୍ବାଦିକତା କଥା ବୁଝାଇ କହିବି ତୋତେ? କି ଚାକିରି କରିବି ଯେ 2 ଟଙ୍କା ଦେବି ତୋ ହାତେ? ମୋ ଆୟୁଷର ଦଶାନ୍ଧି କାଳ ହରାଇ ଦେଲେଣି ସେମାନଙ୍କ ନିର୍ଦ୍ଦେଶରେ। ଚାକର ଭାବରେ ଦିନେ ମୁଁ ବି ଏକ ଖବର ପାଲଟି ଯାଇପାରେ। ମୋତେ କ୍ଷମା କରିଦେ ବୋଉ। ଶବ୍ଦକୁ ଭଲ ପାଉଥିଲି ତ ତୋତେ ଆଶା ଦେଖାଇଥିଲି। ତୁ କିନ୍ତୁ କହିଲୁନି ଯେ ସେତେବେଳେ, ଯା ଖାଲି ଶିଖିବୁ ରେ ପୁଅ ଅ ଆ ପୁଣି କମ୍ପ୍ୟୁଟରରେ। ହଜାର ହଜାର ଗଲା ବେକାରରେ। ମୋତେ କ୍ଷମା କରିଦେ ବୋଉ। ବିଳମ୍ବ ହେଇଗଲା ମୋର, ଅଯଥାରେ ହରାଇଲି ସମୟ, ତେବେ ମୁଁ ବଞ୍ଚିଛି। ଦୁଃଖ କରନା, ଜିତି ପାରିନି। ମୋ ସଫଳତା ପରା ଏଯାଏଁ ସ୍ଥଗିତ ରହିଛି। ତୋ ହାତ ମୋ ମଥାରେ ଥାଉ, ମୋତେ କ୍ଷମା କରିଦେ ବୋଉ। ଧନ୍ୟବାଦ।